ବାପା ଦିନ ମଜୁରିଆ, କିନ୍ତୁ ପୁଅ ହେବ ଡାକ୍ତର। ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ, କିନ୍ତୁ ଏ ଚାଳଛପର ଘର ଭିତରେ ଡାକ୍ତର ହେବାର ସ୍ୱପ୍ନ ବୁଣା ଯାଇଥିଲା। ଆଉ ଏହାକୁ ସାକାର କରିବାକୁ ଦିନ ରାତି ଏକ କରିଦେଇଥିଲେ ନବୀନ ସାମଲଙ୍କ ପୁଅ ଦୀପକ ସାମଲ। ଆମେ କହୁଛୁ କଟକ ମହାନଗର ନିଗମର 56 ନମ୍ବର ୱାର୍ଡ ଅଧୀନରେ ଥିବା ବାଲିକୁଦା ଅଞ୍ଚଳର ଦୀପକ ସାମଲଙ୍କ କଥା। ଦୀପକଙ୍କ ବାପା ଦିନ ମଜୁରିଆ, ସ୍ତ୍ରୀ, ଦୁଇ ଝିଅ ଓ ଗୋଟିଏ ପୁଅକୁ ନେଇ ତାଙ୍କ ପରିବାର। ଦିନକ ପାରିଶ୍ରମିକ ଯେତିକି ମିଳେ ପେଟ ପୋଷିବା କଷ୍ଟକର, ଆଉ ଘର ଏଭଳି କଠିନ ସ୍ଥିତି ଦେଇ ଗତି କରୁଥିବା ବେଳେ ଏହାରି ଭିତରେ ଡାକ୍ତର ହେବାର ବଡ଼ ସ୍ୱପ୍ନ ଦେଖିଥିଲେ ଦୀପକ। ସ୍କୁଲ ପାଠପଢ଼ା ସରିବା ପରେ ରେଭେନ୍ସାରେ ପାଠ ପଢ଼ିଥିଲେ ଦୀପକ। ଏହା ସହିତ ନିଟ୍ରେ 1149 ରାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି ସେ। ଏହାପରେ ତାଙ୍କୁ ଏସ୍ସିବିରେ ନାମ ଲେଖାଇବା ପାଇଁ ସୁଯୋଗ ମିଳିଛି। ଏସ୍ସିବି କଥା ତ ମୁଁ ଭାବିନଥିଲି, କିନ୍ତୁ ମୋର ଗୋଟେ ଇଚ୍ଛାଟା ଥିଲା ଯେ ମୁଁ ଗୋଟେ ମେଡ଼ିକାଲ ପଢ଼ିବି। ସେତେ ଏସ୍ସିବି କଥା, କିନ୍ତୁ ସମସ୍ତଙ୍କର ଏସ୍ସିବିରେ ହେଲେ ଆମ କଟକର ଛୁଆଟା ଯାହା ହଉ କଟକରେ ପଢ଼ିବ, ପୁଣି ଓଡ଼ିଶାରେ ଗୋଟେ ଭଲ ନାମିଦାମୀ ଗୋଟେ କଲେଜ ସେ ଯାହା ବି ହଉ ସେ ଏସ୍ସିବିରେ ମିଳିଲା, ସେଇଟା ସମସ୍ତଙ୍କର ଖୁସି ଏବଂ ମୋର ବି ଖୁସି ଯେ ମୁଁ ଏସ୍ସିବିରେ ପାଇପାରିଛି। ବହୁତ ଖୁସି ସାର୍, ମାନେ ବହୁତ ଖୁସି। ମାନେ ସାର୍ ସେ ନାଇଜର ପାଇଥିଲା, କିନ୍ତୁ ଆଡ଼ମିସନ କଲାନି ପଳେଇ ଆସିଲା। ମୁଁ କହିଲି ଦୀପକ କ'ଣ ହେଲା ନା ଆସୁଛି, ମୁଁ ଟିକେ ସାର୍ ନିଟ୍ ଦେବି, ଇଏ ତାଙ୍କ ସାଙ୍ଗେ କଥା ହେଲି, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଦେଲେ। ଆଉ ସେ ବହୁତ ଷ୍ଟୁଡିଅସ୍, ବହୁତ ସମୟ ସେ ପଢ଼େ, ଗୋଟେ ଇନକ୍ୱାରି ମାଇଣ୍ଡ ତା'ର ଅଛି, ସାର୍ମାନଙ୍କୁ ପଛରେ ସବୁବେଳେ ସେ ପଢ଼େ, ସବୁବେଳେ ପଚାରିବ, ବହୁତ ସମୟ ପଢ଼େ, ଆଉ ଗୋଟେ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ତା'ର, ସାର୍ ମୁଁ ଏଇଟା ପାରିବି। ତେଣୁ ସାର୍ ବହୁତ ଖୁସି ଲାଗୁଛି ପ୍ରକୃତରେ, ଆଉ ଭଗବାନ କରନ୍ତୁ ସେ ସଫଳତାର ବହୁତ ଶୀର୍ଷକୁ ଯାଉ, ବହୁତ ଉପରକୁ ସେ ଯାଉ। ଡାକ୍ତରୀ ପଢ଼ିବା ପଛରେ ରହିଛି ଦୀପକର ଅଗାଧ ସାଧନା। ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ଦୀପକର ଛୋଟବେଳୁ ପାଠପଢ଼ା ପ୍ରତି ଆଗ୍ରହ ଦେଖିବାକୁ ମିଳିଥିଲା, ଶେଷରେ ସ୍ୱପ୍ନ ସାକାର ହେଲା। ଏବେ ଦୀପକ ଏସ୍ସିବିରେ ନାମ ଲେଖାଇ ସାରିଛନ୍ତି, ଆଗକୁ ସେ ହାର୍ଟ ବିଭାଗରେ ଗବେଷଣା କରିବେ ବୋଲି କହିଛନ୍ତି। ତା ପାଇଁ ବହୁତ ପରିଶ୍ରମ କରାଯାଏ, ତାପରେ 5 ଜଣ ଅଛନ୍ତି, ଆମେ ବହୁତ କଷ୍ଟ ହୁଏ, ପରିଶ୍ରମ ଜଣଙ୍କ କଷ୍ଟ ହୁଏ, ମାନେ ମୂଲ ଲାଗି ପାଠ ପଢ଼େଇବାକୁ କି ମାନେ ଲୋକଙ୍କ ସେବା କଲେ ମୋତେ ବହୁତ ଖୁସି ଲାଗିବ। ମୁଁ କହୁଛି ସେ ସମସ୍ତଙ୍କ ବାପା ମାଆଙ୍କୁ ସମସ୍ତେ ଚେଷ୍ଟା କରୁ, ନିଶ୍ଚିତ, କିନ୍ତୁ ପରିଶ୍ରମର ଫଳଟା କୁଆଡ଼େ ଯାଇନି, କିନ୍ତୁ ନିଶ୍ଚିତ ମିଳିବ। ସେ ସାର୍ ସୁଶାନ୍ତ ସାର୍ କହିଲେ, ପ୍ରଦୀପ ଯେ ଘରକୁ ଆସି କହିଲେ ତମେ ପଇସା କଥା କିଛି ଭାବ ନା, ଆମେ ପିଲାକୁ ନେଇ ପାଠ ପଢ଼େଇବୁ, ପଇସା କଥା ଇଏ କରନା, ସେ ଭଲ ପଢ଼ୁ, ତାର ଭଲ ମାର୍କ ରହୁଛି, ଭଲ ପଢ଼ୁଛି, ତାପରେ ତା ସାଇନ୍ସ ପଢ଼େଇବା ପଢ଼େଇଲେ ଆମେ କ'ଣ କରିବୁ ଦେଖିବା କରିପାରିବୁ, ସେମାନେ ପଢ଼ିକି ଆମେ ବହୁତ ଖୁସି ଅଛି। ପୁଅ ଏସ୍ସିବିରେ ନାମ ଲେଖାଇବା ପରେ ପରିବାରର ଖୁସି କହିଲେ ନ ସରେ, ବାପା ମା ଉଭୟଙ୍କ ଆଖିରୁ ଆନନ୍ଦ ଆଶ୍ରୁ ଝରି ପଡ଼ୁଛି। ଏ ସଫଳତାର ଶ୍ରେୟ ଦୀପକ ନିଜ ପରିବାର ଓ ଗୁରୁଜନଙ୍କୁ ଦେଇଛନ୍ତି। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।